ଦେଖିବେ ଆଜ୍ଞା, କିଛି ସ୍ତ୍ରୀ ଲୋକମାନେ ଏମିତି ଥିବେ, ଯେଉଁମାନେ କି ନିଜ ସ୍ୱାମୀର ପରିସ୍ଥିତିକୁ ନେଇକିରି, ମାନେ ଶାଶୁଘରେ ଯଦି କିଛି ଖରାପ ପରିସ୍ଥିତି ହେଲା କି ସ୍ୱାମୀର କୌଣସି ପ୍ରକାର ଗୋଟେ ପରିସ୍ଥିତି ଖରାପ ହେଲା, ସେସବୁ ସିଚୁଏସନ୍କୁ ନେଇକି ସବୁବେଳେ ବାପ ଘରେ ନେଇକିରି ଗପିବେ। ମୋ ଶାଶୁ ଘରେ ନାହିଁ ଏମିତି, ମୋ ସ୍ୱାମୀ ନାହିଁ ଏମିତି, ମୋ ସ୍ୱାମୀ ନାହିଁ ଏଇଟା କଲା, ମୋ ସ୍ୱାମୀ ନାହିଁ ସେଇଟା କଲା। ମାନେ ନିଜ ସ୍ୱାମୀଠୁ, ନିଜ ଶାଶୁ ଶ୍ୱଶୁର ଘରଠୁ ନିଜ ବାପ ଘର ବନ୍ଧୁବାନ୍ଧବଙ୍କୁ ସେ ବହୁତ ନିଜର ଭାବନ୍ତି। ତ ସେମିତି ଝିଅମାନଙ୍କୁ ଗୋଟେ କଥା କହିବି, ସେହି ବନ୍ଧୁବାନ୍ଧବ, ସେହି ତୁମ ନିଜ ଲୋକମାନେ ସମୟ ଆସିଲେ ତୁମେ ଯେଉଁ କଥା ଗୁଡ଼ା କହିଥିବ ନା, ସେଇଟା ପାଞ୍ଚ ଲୋକଙ୍କ ଆଗରେ ତୁମ କଥା କହିକି ତୁମକୁ ହିଁ ଅପମାନ କରିବେ। ତୁମ ସ୍ୱାମୀ ଯେମିତି ବି ହେଇଥାନ୍ତୁ, ତାଙ୍କ ସମ୍ମାନକୁ ଯେ ତୁମେ ଯଦି ରଖି ନ ପାରିବ, ଯେ ସ୍ତ୍ରୀ ନିଜ ସ୍ୱାମୀର ସମ୍ମାନକୁ ରଖି ନପାରେ, ସ୍ୱାମୀ ଯେମିତି ବି ହଉ, କିଛିଟା କଥା ଚାରି କାନ୍ଥ ଭିତରେ ରହିବା ନିହାତି ଜରୁରୀ। ହଁ, ଯଦି ତୁମ ସ୍ୱାମୀ ଗୋଟେ ମଦୁଆ, ଗଞ୍ଜୁଆ, ରାଣ୍ଡୁଆ କି ଅତି ହିଁ ବାଜେ, ଯେଉଁମାନେ କି ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଅନ୍ତିନି, ସେମିତି ପୁରୁଷମାନଙ୍କୁ ନେଇକରି କହିବ, ଠିକ୍ ଅଛି। କିନ୍ତୁ ଯେଉଁ ପୁରୁଷମାନେ ଆକ୍ଚୁଆଲି ସମ୍ମାନର ଯୋଗ୍ୟ, ତାଙ୍କ କଥାକୁ ସରଳ ଲୋକଙ୍କୁ ନେଇକି ପାଞ୍ଚ ଲୋକ ଆଗରେ କହିବ, ଏଇଟା କେତେ ଦୂର ଠିକ୍? ତୁମେ ନିଜ ସମ୍ମାନ ନିଜ ହାତରେ ହିଁ ଖାଉଛ।